କାର୍ତ୍ତିକରେ ଆକାଶ ଛୁଆଁ ମହାପ୍ରସାଦ ଦର, ରେଟ୍ରେ ଲାଗୁନି ବ୍ରେକ୍, ନିର୍ଦ୍ଧାରିତ ଦରଠାରୁ ଚଢ଼ା ଦରରେ ବିକ୍ରି ହେଉଛି ମହାପ୍ରସାଦ, ଯାହାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ମହାପ୍ରସାଦ ଟିକେ ପାଇବାକୁ ଚାହିଁ ବସିଛନ୍ତି ଭକ୍ତ, ହେଲେ କିଛି ଦଲାଲଙ୍କ ଯୋଗୁଁ ମହାପ୍ରସାଦ ଦର ଏବେ ଆକାଶ ଛୁଆଁ ହୋଇଛି। ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ନିଯୋଗର ସମ୍ପାଦକ। ବିଶୃଙ୍ଖଳା ଯେହେତୁ ହେଉଛି, ଆମର ଭକ୍ତମାନେ ଅନେକ ଶୋଷଣ ହେଉଛନ୍ତି, ଏଇଟା ଆମର କଷ୍ଟ ହେଉଛି। ଯେହେତୁ ଜଗନ୍ନାଥ ହେଲା ଆମର 4.5 କୋଟିଙ୍କର ଗୋଟେ ପ୍ରାଣବିନ୍ଦୁ, ମହାପ୍ରସାଦ ହେଲା ଆମର ହେଲା ମୁଣ୍ଡ ମସ୍ତକର, ସେଇଟା ରହିବା ଦରକାର। ସେଇଟା ଏମାନେ ଯେଉଁ ଆସିକି ମାନେ ଯେଉଁ ଭଳିଆ ମହାପ୍ରସାଦର ମାନ୍ୟକୁ ଚରଣ ସୀମାରେ ପହଞ୍ଚି ଦେଉଛନ୍ତି, ସେଇଟା ଆମ ପାଇଁ ବଡ଼ ନିନ୍ଦନୀୟ କଥା। ଆମେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ବି ଆଲୋଚନା କରୁଛୁ, ଏ ବିଷୟରେ ନିହାତି ପକ୍ଷରେ ଏଇଟା ସଂଶୋଧନ ହେବା ଦରକାର। ପ୍ରସାଦ ଗୋଟେ ଅମୂଲ୍ୟ ଜିନିଷ, ଏହାକୁ ତ ଆମେ ମୂଲ୍ୟ ଦେଇ ତୁଳନା କରାଯାଇପାରିବନି, କିନ୍ତୁ ପ୍ରଶାସନ ସମସ୍ତଙ୍କୁ ପ୍ରସାଦ ଦରକାର। ସମସ୍ତ ପାଖରେ ତ ଅର୍ଥ ବିନ୍ଦୁ ନଥାଉଛି ଆମ ପ୍ରିୟା, କିନ୍ତୁ ପ୍ରଶାସନ ଯଦି ଗୋଟେ ମିଲ୍ 100 ଟଙ୍କା କରେ, ଗୋଟେ ଲୋକ ଗୋଟେ 1000-1500 ଧରିକିରି ଆସିକିରି ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରସାଦ ପାଇକିରି ଯାଇପାରିବ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ସହ ମହାପ୍ରସାଦ ଦର ନିର୍ଦ୍ଧାରଣ କରି ରେଟ୍ ଚାର୍ଟ ମାରିବାକୁ 2019ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦର ନିର୍ଦ୍ଧାରଣ ପାଇଁ 2-2 ଥର ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲେ ମଧ୍ୟ ତାହା ଫେଲ୍ ମାରିଛି। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଶ୍ରୀମନ୍ଦିରକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, କିନ୍ତୁ ମହାପ୍ରସାଦର ଚଢ଼ା ଦର ଯୋଗୁଁ ଭକ୍ତ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଶୀଘ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହ ରେଟ୍ ଚାର୍ଟ ଲଗାଇବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ମନ୍ଦିର ପ୍ରଶାସନର ବର୍ତ୍ତମାନ ସୁଆର ମହାସର ସାଙ୍ଗରେ ଆଲୋଚନା ହିଁ କରିବା କଥା, ନହେଲେ ତାଙ୍କ ଉପରେ ତାଙ୍କର କିଛି ନିୟନ୍ତ୍ରଣ ରହୁନାହିଁ, ସେଇଟା ସମସ୍ତେ ଆମେ ଅନୁଭବ କରୁଛେ। ତେଣୁକରି ଯାହା ବି ହେଉ, ଉଭୟଙ୍କର ମିଳିତ ସହଯୋଗରେ କାର୍ଯ୍ୟ ହେବା ଦରକାର, ଏବଂ ଆମେ ଚାହିଁବା ଭକ୍ତମାନେ କେମିତି କମ୍ ପଇସାରେ ପାଆନ୍ତୁ, ସେଥିପାଇଁ ଉଭୟ ନିଯୋଗ ଏବଂ ପ୍ରଶାସନ ଉଭୟ ଆଲୋଚନା କରିକି ଜିନିଷ କରିବା କଥା। ତେଣୁକରି କାର୍ତ୍ତିକ ମାସ ତଥାପି ଆହୁରି 20 ଦିନ ଯେତେବେଳେ ଅଛି, ତା ପୂର୍ବରୁ ଏହା ଭିତରେ ଯଦି ଚିନ୍ତା କରନ୍ତେ, ନିଶ୍ଚିତ ଭାବରେ ଭକ୍ତମାନେ କମ୍ ପଇସାରେ ପାଆନ୍ତି। ଅବଢ଼ା ଦର ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା ହେଲା, ଗୋଟେ ସବ୍ କମିଟି କରାଗଲା, ଯେଉଁ ସବ୍ କମିଟି ସେ ତାର ତା ହିସାବରେ ସେ ତାର ସେ ନିରବ ରହିଲା। ତେଣୁ ମୋଟାମୋଟି ଭାବରେ ଜଣାପଡ଼ୁଛି ଯେ ଅବଢ଼ା ଦର ଫାଇନାଲ୍ ହୋଇପାରିବ ନାହିଁ, କାରଣ ସେ ରେଟ୍କୁ ନିର୍ଦ୍ଧାରଣ କରିବା ପାଇଁ ଯେଉଁମାନଙ୍କୁ ନେଇ ସବ୍ କମିଟି କରାଗଲା, ସେଇମାନେ ହେଉଛନ୍ତି ଅବଢ଼ା ବିକାଳୀ। ତେଣୁ ସେମାନେ କାହିଁକି ଚାହିଁବେ ତାଙ୍କର ଦର କମିବ? ତେଣୁ କୌଣସି ପରିସ୍ଥିତିରେ ଅବଢ଼ା ଦର କମିବ ନାହିଁ, ଦିନକୁ ଦିନ ବଢ଼ି ଚାଲିବ, ଏହି ପ୍ରକାର ମହାନାଟକ ଚାଲିବ, ଆପଣମାନେ ଦେଖିଛନ୍ତି। ମହାପ୍ରଭୁଙ୍କ ମହାପ୍ରସାଦ ଅମୂଲ୍ୟ, ଟଙ୍କାରେ ଏହାର ତୁଳନା ସମ୍ଭବ ନୁହେଁ, କିନ୍ତୁ ପକେଟ୍ ଯଦି ସାଥ୍ ନ ଦେବ, ତେବେ ସାଧାରଣ ଲୋକଟିଏ ମହାପ୍ରସାଦ ପାଇବାରୁ ବଞ୍ଚିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।